ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ସ୍ତ୍ରୀ ଲୋକଙ୍କୁ କେବେ ଖୁସି କରିପାରିବନି। ମୁଁ ଏ କଥା କାହିଁକି କହୁଛି, ଗୋଟେ ଏକ୍ଜାମ୍ପଲ୍ ସହିତ କହିବି। ଭିଡ଼ିଓଟା ଜଷ୍ଟ ଟିକେ ଲମ୍ବା ହେବ, ଟିକେ ଶୁଣନ୍ତୁ, ମଜା ଲାଗିବ ଆଉ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ କାହିଁକି ସ୍ତ୍ରୀମାନେ ଖୁସି ହୁଏନି। ତ ବିଷୟଟା ହେଉଛି ଏହା, ଜଣଙ୍କ ସାଙ୍ଗରେ ଏ ଘଟଣାଟା ଘଟିଛି, ତ ସେଇଥିପାଇଁ ସେ ଘଟଣାଟା ଭିଡ଼ିଓ ମାଧ୍ୟମରେ ଜଣାଉଛି। ମାନେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲା, ମୁଁ ଆଜି ମାର୍କେଟ ଯାଇଥିଲି, ତ ମୋର ଗୋଟେ ସୁନା ଚେନ୍ ଦେଖିକି ବହୁତ ପସନ୍ଦ ଆସୁଛି। ଆଉ ଫଟୋ ବି ସେ ଉଠେଇକି ଆଣିଛି, ତାଙ୍କ ସ୍ୱାମୀକୁ ସେ ଫଟୋଟା ଦେଖେଇଛି। କହିଲା, ଏଇ ହେଉଛି ସେ ସୁନା ଚେନ୍ ଆଉ ମୋର ଭାରି ପସନ୍ଦ, ତ ମୋର ଏଇ ସୁନା ଚେନ୍ଟା ଦରକାର ଆଉ ଆର ଦାମ ହେଉଛି 2 ଲକ୍ଷ ଟଙ୍କା। ତ ସ୍ୱାମୀ କହିଲା, ମୋ ପାଖରେ ତ ଏତେ ପଇସା ଏବେ ନାହିଁ, ତ ଯେତେବେଳେ ଦେଖିବା ପଇସା ପଇସା ହେବ, ସେତେବେଳେ ତାର ଆମେ ଦେଖିକି ଆଣିବା। ଆଉ କିନ୍ତୁ ସ୍ତ୍ରୀ ତାର ମାନିଲାନି, କହିଲା ନାହିଁ, ଜିଦ୍ କଲା ଯେ ମୋର ଏବେ ଦରକାର ତ ଦରକାର। ସ୍ୱାମୀ ଅସୁବିଧାରେ ପଡ଼ିଯିବ, ମୋ ପାଖରେ ତ ପଇସା ନାହିଁ ଏତେ, ଆଉ ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିକି ଆଣିବା, ତୁମେ ଟେନସନ୍ ନିଅ ନା, ମୁଁ ଆଣିକି ଦେବି। ସେ କହିଲା, ନାଇଁ, ମୁଁ ଏତେ ଦିନ ତୁମକୁ ବାହା ହେଇଛି ଆଉ ତମେ ମୁଁ କିଛି ଏତେ ଦିନ ବାହା ହେଲା ପରେ କିଛି ମାଗିନି, ତ ତୁମକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାଗିଛି, ତ ମୋର ସେ ଜିନିଷ ଦରକାର କହିକି ସେ ରାଗି ମାଗିକି ପଳେଇଲା। ସ୍ୱାମୀ ଟିକେ ଚିନ୍ତାରେ ପଡ଼ିଗଲା। କହିଲା, କ'ଣ ଏଇ ବି ମାନେ ଅଜବ ଅଜବ ଟାଇମ୍, ଯେତେବେଳେ ଯାହା ମାନେ ମୁଡ଼ ହେବ ସେତେବେଳେ। ଏଇ 2 ଲକ୍ଷ ଟଙ୍କା ଦେଇକି ଏବେ ମୁଁ ସେ ଜିନିଷ ଆଣିବି କେମିତି? ତଥାପି ସ୍ୱାମୀ ଟିକେ ଅପସେଟ୍ ହେଲା। ସେ ଗଲା ମାର୍କେଟରେ। ଏବେ ସେ ମାର୍କେଟରେ ଗଲା ପରେ ସେ ଦୋକାନରେ ଗଲା, ସେ ଫଟୋଟା ଦେଖିଦେଇଛି, ଯାଇକି ସେଇ ଚେନ୍ଟା ଦେଖିଲା, ଦେଖିକି ପଚାରିଲା। କହିଲା, ହଁ, ସମଥିଙ୍ଗ 2 ଲକ୍ଷ ଟଙ୍କା ହେବ। ତ ତା ପାଖରେ ଯାହା ପଇସା ଥିଲା ଆଉ ସାଙ୍ଗସାଥି ପାଖରୁ ଧାର ଉଧାର କରିକି ସେ ଚେନ୍ଟା ଆଣିଲା। ସେ କହିଲା, ଯାହା ହଉ, ଆଜି ଗୋଟେ ସରପ୍ରାଇଜ୍ ଦେବା। ଆଉ ତାକୁ ସ୍ତ୍ରୀକୁ ସରପ୍ରାଇଜ୍ ଦେବା ପାଇଁ ଚେନ୍ଟା ସେ କିଣିଲା। କଲା ଏବେ କିଣିଲା ପରେ ସେ ସିଧା ଘରେ ଆଇଛି। ସନ୍ଧ୍ୟାବେଳେ ଘରେ ଆଇଛି, ମାନେ ତାଙ୍କର କାମ ସାଇଟ୍ ଫାଇଟ୍ରୁ ସବୁ ବୁଲିବାଲିକି ସନ୍ଧ୍ୟାବେଳେ ସେ ଘରକୁ ଆଇଛି। କହିଲା, ସରପ୍ରାଇଜ୍ଟା ଦେବି। ତ ଆସିକି ଦେଖେ, ସ୍ତ୍ରୀ ତାର ମାନେ ତାକୁ ଦେଖିକି ରାଗିକି ବଇଛି, ଆଉ ଗୋଟେ ସାଇଡ଼୍ରେ ବଇଛି, ବସିଛି। ତ ସେ ଯାଇକି କହିଲା, କ'ଣ ସେଇ କଥାକୁ ଧରିକି ତମେ ଏପର୍ଯ୍ୟନ୍ତ ରାଗିକି ରହିଛ? ଆଉ ଦିଅ, ମୋତେ ଖାଇବାକୁ ଦିଅ, ଭୋକ କଲାଣି। ତ ତାଙ୍କ ସ୍ତ୍ରୀ ଗୋଟେ କଥା କହିଲା, ଯେପର୍ଯ୍ୟନ୍ତ ସେ ସୁନା ଚେନ୍ ଘରେ ନ ଆସିବ, ସେ ପର୍ଯ୍ୟନ୍ତ ଘରେ ରୋଷେଇ ବନ୍ଦ। अबे साले, जो माफ करना। ଇଏ ପୁରା ତାଜୁବ ହେଇଗଲା। କହିଲା, ଇଏ କେଉଁ କଥା? ଏବେ 2 ଲକ୍ଷ ଟଙ୍କା ଦେଇକି ମୁଁ ସୁନା ଚେନ୍ ଆଣିକି ଦେବି, ତାପରେ ଯାଇକି ରୋଷେଇ ହେବ, ଏ ଗୋଟେ କଥା? କହିଲା, ମୁଁ କିଛି ଜାଣିନି, ମୋର ସେ ସୁନା ଚେନ୍ ଦରକାର। ଇଏ କହିକି ସେପଟେ ବୁଲିକି ରାଗିକି ବସି ପଡ଼ିଲା। ତାପରେ ଇଏ ସରପ୍ରାଇଜ୍ ଦେବା ପାଇଁ କ'ଣ କଲା, ସେ ସୁନା ଚେନ୍ଟା ବାହାର କରିକି ତା ସାମ୍ନାରେ ଯାଇକି ଏମିତି ଝୁଲେଇ ଦେଲା। ଦେଲା ପରେ ସେ ଯେତେବେଳେ ସେ ସୁନା ଚେନ୍ ଦେଖିଛି, ତାଙ୍କ ସ୍ତ୍ରୀ ଖୁସିରେ ପୁରା ପାଗଳ ହେଇଯାଇଛି। ଖୁସିରେ ପାଗଳ ହେଇକି ତାକୁ କୁଣ୍ଡେଇ ମୁଣ୍ଡେଇ ପକେଇକି ସେ ଚେନ୍ଟା ନେଇଛି। କହିଲା, ମୁଁ ଜାଣିଛି ତମେ ମୋତେ ମୋ ପାଇଁ ଆଣିଦେବ, ତମେ ମୋତେ ବହୁତ ଭଲ ପାଉଛ, ଇଏ ପାଉଛ ସେ, ମାନେ ବହୁତ ମାନେ ଲଭ୍ ଷ୍ଟୋରି କଥା ସେତେବେଳେ ବହୁତ ବାହାରିଲା। ବାହାରିଲା ପରେ କହିଲା, ହଉ ଠିକ୍ ଅଛି। ତାଙ୍କ ସ୍ୱାମୀ କହିଲା, ହଉ ଠିକ୍ ଅଛି, ଆଉ ତମ ଜିନିଷ ତମେ ପାଇଗଲ, ତେବେ ମୋତେ ଖାଇବାକୁ ଦିଅ। ସେତେବେଳେ ତାଙ୍କ ସ୍ତ୍ରୀ କହୁଛି, ଦେଖ, ଏତେ ଖୁସି ମହଲରେ ମୁଁ ତ ରୋଷେଇ କରିନି, अरे कहना क्या चाहते हो? ତ ତମେ ବାହାରୁ ମଗେଇ ଦିଅ, ଆଜି ଆମେ ବାହାର ଖାଇବା ଖାଇବା। ତ ସ୍ୱାମୀ କହିଲା, ଶଳା, ସିଆଡ଼େ ଗଲା 2 ଲକ୍ଷ, ଇଆଡ଼େ ବି ଆହୁରି ଯିବ। ତ ଠିକ୍ ଅଛି, ଆଉ କିଛି ମାନେ ଝାମଲା ନ ବଢ଼େଇକି ସେ ତାର ଅର୍ଡ଼ର କରିଦେଲା। ଘରେ ଆସିଲା, ଦୁଇ ଜଣ ଖୁସି ବାସିରେ ଆରାମସେ ଖାଇଲା। ଖାଇଲା ପରେ ସେମାନେ ଆରାମସେ ଶୋଇପଡ଼ିଲା। रुको जरा।